ଅଛି ସେଇଠି ପକେଇ ଦିଅ ଯୋଉ ସେଇଗୁଡ଼ା ସେ ନେଇ ଖାଇଦେବ। ସେ ଖାଇବାକୁ ପାଉନାହାନ୍ତି ବର୍ଷାରେ ବି ଆଉ କ'ଣ କରିବେ ଖାଇବେ ବୋଲି ବସୁଛନ୍ତି। ଏଇଠି ରଖିଦିଅ ଏଇଠି। ଡରି ଯାଇଛି ନା ନେଇଯା କିଛି କରିବୁନି ନେଇଯା। ହଁ ଖାଇଦେ ନେଇକି ଯିବୁ ନା ଚକା ଆସନ ପକେଇକି ବସିକି ଖାଇବ ଚୋପା ପକେଇ ଦେଇକି ଯିବ। ଦେଖୁନ ସବୁ ନେଇକି ଯା ସିଆଡ଼େ ଖାଇକି ଚୋପା ପକେଇବୁ। ହଁ ଆରେ ସବୁ ନେଇକି ଯା। କିଏ କାକୁ କ'ଣ ଥଣ୍ଡା ସେ ତ ଥଣ୍ଡା ଖରା ବର୍ଷା ସବୁ ବାହାରେ ରହିଲେ। ତାକୁ ଭିଡ଼ିଓ କରୁଛି ବା। ରାମ୍ପି ଦେବେ ଯେ ଗୋଟେ ଗୋଟେ ରାଗି ଅଛନ୍ତି ଖେ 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 କରିକି ରାମ୍ପି ଦେବେ। ଛାଡ଼ିଗଲା ଏଇଟା ପ୍ରେଗନେଣ୍ଟ ଅଛି ବୋଧେ ନା? ହଁ ଢୋଲ ହେଇଛି ତା ପେଟଟା। ନେଇଯା ସେଇଠି ଆଉ ଦୁଇଟା ଅଛି। ଆଲୋ ଖାଇଦେ ପେଟେ ଚର୍ବି ହେଇଗଲାଣି ଖାଇବାକୁ ଦେଲାଠୁ।